ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଜି ଯେହେତୁ ମାଣବସା ଗୁରୁବାର ଥିଲା, ଶୀଘ୍ର ଶୀଘ୍ର କାମ ସାରି, ଗାଧୁଆ ପାଧୁଆ ସାରି ମୁଁ ଆସି ପହଞ୍ଚିଥିଲି ମୋ କର୍ମସ୍ଥଳୀରେ। ଯେଉଁ ଜିନିଷପତ୍ର ସବୁ ବାହାର କରି ପାରାମାନଙ୍କୁ ଚାଉଳ ଖାଇବାକୁ ଦେଇଥିଲି। ତାପରେ ଭିତର ସବୁ ଝାଡ଼ୁ କରି, ପୁରା ପରିଷ୍କାର କରି, ଭିତର ଝାଡ଼ୁ ପରେ ଆମେ ବାହାରି ଯାଇଥିଲୁ ବାହାର ଝାଡ଼ୁ କରିବା ପାଇଁ। ଝାଡ଼ୁ କରିସାରିଲା ପରେ ପୁଣି ତାକୁ ଧୋଇ ଧୁଆଇକି ସବୁ ପରିଷ୍କାର କରିଦେଲୁ। ଆମ ଷ୍ଟାଫ୍ ବି ଗୋଟେ ଗୋଟେ ଆସି ପହଞ୍ଚି ଯାଉଥିଲେ। ଆମ ମିନି ବଗିଚାରେ ଟିକେ ପାଣି ଦେଇଦେଲୁ। ତାପରେ ବାହାରି ଗଲୁ ଭିତରେ ପୋଛିବା ପାଇଁ। ଭିତରେ ପୋଛିକି ପୁରା ଚିକ୍ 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 କରିଦେଲୁ, ପୁରା ପରିଷ୍କାର କରିଦେଲୁ। ତାପରେ ଆମେ ବାହାରିଗଲୁ ଠାକୁର ପୂଜା କରିବା ପାଇଁ। ଅଁ ହୁଁ ହୁଁ, କ୍ଳିଂ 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 କ୍ଳିଂ, ସ୍ୱାହା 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 କରିଦେଲୁ। ସବୁଠିରେ ଗଙ୍ଗା ପାଣି ଛିଞ୍ଚି, ଠାକୁରଙ୍କୁ ଭୋଗ ଲଗେଇ ଦେଇ, ଫୁଲ ଦେଇ, ଧୂପ ଦେଇ ଦେଇଥିଲୁ। ତାପରେ ବାହାରି ଯାଇଥିଲୁ ଆମେ, ହୁଁ ହୁଁ କରିଦେଇକି ଠାକୁରଙ୍କୁ ଡାକିଦେଲୁ ଟିକେ। ତାପରେ ଝୁଣା ବୁଲେଇ ଦେଇକି ଆମେ ସାରିଦେଲୁ ଆମର ପୂଜା କାମ। ତଳ ତାଲା, ତଳ ପାଲରେ ସାରି ସାରିଲା ପରେ ଆମେ ଯାଇଥିଲୁ ଉପର ତାଲାକୁ। ଉପର ତାଲାରେ ବି ଟିକେ ଠାକୁର ପୂଜା କରିଦେଲୁ। କରିଦେଇକି ଆଜିକାର କାମ ଆମେ ଏତିକି ସାରିଦେଲୁ।